ସେ ଆସିଥିଲେ ମୋତେ ଚାହା ମାଗିଲେ ମୁଁ ତାଙ୍କୁ ଚାହା ଦେଲି ମୋତେ କହିଲେ ଭଉଣୀ ମୋତେ ବୋତଲରେ ପାଣି ଆଣିକି ଦିଅନ୍ତୁ ମୁଁ ପାଣି ବୋତଲ ଆଣିକି ଦେଇଛି ଚାହା ଗୋଟେ କପ୍ ପିଇକିରି 5 ଟଙ୍କା ମୋଠୁ ନେଇ 3 ପାଦରୁ 4 ପାଦ ଯିବା ଭିତରେ କରମଣ୍ଡଳ ଏକ୍ସପ୍ରେସ୍ ଆସି ମାଲଗାଡ଼ିକୁ ପିଟିଦେଲା ମାଲଗାଡ଼ିକୁ ପିଟିଦେଲା ପରେ ଛିଞ୍ଚତର ସବୁ ହେଇଗଲା ସେ ଟାଇମ୍ରେ ସେ ପତକାବାଲା ଗାର୍ଡ଼ ସାପ୍ ସିଧା ଡିଆଁ ମାରିକି ମୋ ପାଖକୁ ପଳାଇ ଆସିଲେ ତାପରେ ମୁଁ ଦୋକାନ ବନ୍ଦ ବନ୍ଦ କରିକି ଦେଖିଲା ବେଳକୁ ଏତେ ଜୋର ଆବାଜ ହେଲା ଏତେ ଜୋର ଆବାଜ ହେଲା ମୁଁ ପୁରା ଛାନିଆ ହେଇଗଲି ଯାହା ସେଦିନ ମୁଁ ଦେଖିଲି ଆଜି ବି ସୁଦ୍ଧା ମୋ ମନ ଭିତରେ ବହୁତ କିଛି ସୃଷ୍ଟି କରିଯାଇଛି ସେଦିନ ଦୋକାନ ଧରିକି ଏଇ ଜାଗାରେ ମୁଁ ବସିଛି କିନ୍ତୁ ସେଇ ଜୁନ୍ 2 ତାରିଖ ସେଭଳି ଦୁର୍ଘଟଣା ଗାର୍ଡ଼ ସାପ୍ ଆସି ମୋ ପାଖରୁ ଚାହା ପିଇଥିଲେ ପ୍ଲସ୍ ମୁଁ ତାଙ୍କୁ ଚାହା ଦେଇଥିଲି କିନ୍ତୁ ସେଦିନ ସେ ଏଠିକି ଆସିଥିଲେ ପ୍ଲସ୍ ବଞ୍ଚି ଯାଇଥିଲେ କିନ୍ତୁ ସେଭଳି ସେ ଟାଇମ୍ରେ ସେ ପଜିସନ୍ରେ ଯେତେବେଳେ ଆସି କରମଣ୍ଡଳ ତାକୁ ବାଡ଼େଇଦେଲା ଆମେ ପୁରା ଆଚକିତ ହୋଇଯାଇଛେ ସେ କଥା ବଞ୍ଚିଥିବା ପର୍ଯ୍ୟନ୍ତ ଆମର ମନେ ରହିବ ଏ ବାହନକାରେ ଯାହା ହେଇଛି ସାରା ଅଲ୍ ଇଣ୍ଡିଆରେ କେବେ ବି ହେଇଥିଲାନି କିନ୍ତୁ ଆଜି ପ୍ରଥମ ଥର ପାଇଁ ଯାହା ହେଇଛି ସମସ୍ତେ ସମସ୍ତଙ୍କୁ ଭିତରେ ଏ କଥା ମନ ଭିତରେ ଛାୟା ଖେଳିଯାଇଛି ଆଉ ଆଜି ମୁଁ କ'ଣ କହିବି ମୁଁ ତ ଜୀବନ ସାରା ମରିବା ପର୍ଯ୍ୟନ୍ତ ସେ କଥା ମୋର ମନେ ରହିବ ଭଗବାନ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି ସେମିତି ଆଉ ଦିନେ କେବେ ସେ ସୁଯୋଗ ନ ଆସୁ ସେମିତି କେବେ ବି ବିପଦ ନ ପଡ଼ୁ ଆଜି ବି ସେମିତି ମନେ ପଡ଼ିଯାଉଛି ସେଦିନକ ରାତିର ଯେଉଁ ଘଟଣା କେହି ବି ଲୋକ ରାତିରେ ଶୋଇନାହାନ୍ତି ଖାଇନାହାନ୍ତି ସେ ଯେଉଁ ରକ୍ତ ରଙ୍ଗ ହୋଲି ସାଙ୍ଗରେ ସମାନ ହୋଇଯାଇଛି ରଙ୍ଗ ହୋଲି ସାଙ୍ଗରେ ସମାନ ହୋଇଯାଇଛି କିନ୍ତୁ ମୁଁ ସତଚେଷ୍ଟା କରିଛି ଯେତିକି ମୁଁ ପାରିଛି ସେତିକି ମୁଁ କରିଛି ସେ ସମୟ କହିଲେ ନ ସରେ ଲୋକ ଯା ଲୋକକୁ ଟାଣିକି ଯେମିତି ନେଇକି ଫୋପାଡ଼ୁଥିଲେ ରାସ୍ତାଘାଟରେ ମୁଁ ଫାର୍ଷ୍ଟ ଟାଇମ୍ ସେଦିନ ପ୍ରଥମ ଥର ପାଇଁ ଦେଖିଲି ମୋ ଜୀବନରେ ମଣିଷ କେମିତି ଗାଡ଼ି ଧକ୍କା ହୁଏ କେମିତି ମରନ୍ତି ମୁଁ କେବେ ବି ଦେଖିନଥିଲି କିନ୍ତୁ କରମଣ୍ଡଳ ଯାହା କରିଗଲା ସାରା ଜୀବନ ସଂସାର ପାଇଁକି ଗୋଟେ ମନର ସମସ୍ତେ ଗୋଟେ ଛାୟା ଗୋଟେ ଭାବନା ଗୋଟେ ଖେଳଣା ଭଳି ଆସିଗଲା ମନରେ ଏମିତି ଗୋଟେ ସୃଷ୍ଟି ହୋଇଯାଇଛି ସାରା ସଂସାର ସବୁ ଅଲ୍ ଇଣ୍ଡିଆ ସମସ୍ତେ ଜାଣିଯାଇଛନ୍ତି ସେ ରଙ୍ଗ ସେ ରକ୍ତର ହୋଲି ସେମିତି ସମସ୍ତଙ୍କ ଭିତରେ ସେ ଭାବନାଟା ସେଇଭଳି ପ୍ରକାର ରହିବ ବାହନକାର ଏଭଳି ଦୃଶ୍ୟ ହେବ ବୋଲି କେହି ବି ଭାବିନଥିଲେ ସେ ଆସିଥିଲେ ମୋତେ ଚାହା ମାଗିଲେ ମୁଁ ତାଙ୍କୁ ଚାହା ଦେଲି ମୋତେ କହିଲେ ଭଉଣୀ ମୋତେ ବୋତଲରେ ପାଣି ଆଣିକି ଦିଅନ୍ତୁ ମୁଁ ପାଣି ବୋତଲ ଆଣିକି ଦେଇଛି ଚାହା ଗୋଟେ କପ୍ ପିଇକିରି 5 ଟଙ୍କା ମୋଠୁ ନେଇ 3 ପାଦରୁ 4 ପାଦ ଯିବା ଭିତରେ କରମଣ୍ଡଳ ଏକ୍ସପ୍ରେସ୍ ଆସି ମାଲଗାଡ଼ିକୁ ପିଟିଦେଲା ମାଲଗାଡ଼ିକୁ ପିଟିଦେଲା ପରେ ଛିଞ୍ଚତର ସବୁ ହେଇଗଲା ସେ ଟାଇମ୍ରେ ସେ ପତକାବାଲା ଗାର୍ଡ଼ ସାପ୍ ସିଧା ଡିଆଁ ମାରିକି ମୋ ପାଖକୁ ପଳାଇ ଆସିଲେ ତାପରେ ମୁଁ ଦୋକାନ ବନ୍ଦ ବନ୍ଦ କରିକି ଦେଖିଲା ବେଳକୁ ଏତେ ଜୋର ଆବାଜ ହେଲା ମୁଁ ପୁରା ଛାନିଆ ହୋଇଗଲି।